ଖୋଲିବନି ଗ୍ଲୋବାଲ୍ ଟେଣ୍ଡରର ପେଟି। ଟିକା ଆଣିବାର ମିଛ ନାଟକ ଉପରୁ ହଟିଛି ପରଦା। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଏ ପରଦା ହଟାଇଛନ୍ତି। ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଲେଖିଥିବା ଏ ଚିଠିକୁ ମନ୍ତ୍ରୀ ଲେଖିଛନ୍ତି, ବିଦେଶୀ କମ୍ପାନୀମାନଙ୍କ ପାଖରୁ ଟିକା କିଣିବା ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ୍ ଟେଣ୍ଡରର ପ୍ରି ବିଡ୍ରେ ବହୁତ କମ୍ ସଂଖ୍ୟାରେ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ସେରମ୍ ଓ ଭାରତ ବାୟୋଟେକ୍ ପ୍ରି ବିଡ୍ ମିଟିଂରେ ଅଂଶଗ୍ରହଣ କରିନାହାନ୍ତି ବୋଲି ଲେଖିଛନ୍ତି ନବ ଦାସ। ଟିକା ଉତ୍ପାଦନ କରୁଥିବା ଫାଇଜର ଓ ମଡର୍ଣ୍ଣା କେବଳ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରିବେ ବୋଲି କହିଛନ୍ତି। ତେଣୁ ରାଜ୍ୟ ନିଜେ ଟିକା କିଣିବା ଅପେକ୍ଷା ଜାତୀୟ ସ୍ତରରେ ଟିକା କିଣିବାକୁ କହି କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଠି ପ୍ରଶ୍ନ, ଗ୍ଲୋବାଲ୍ ଟେଣ୍ଡର ଆହ୍ୱାନ କରିବା ପୂର୍ବରୁ କ'ଣ ସରକାର ଏକଥା ଜାଣିନଥିଲେ ଯେ ବିଦେଶୀ କମ୍ପାନୀମାନଙ୍କ ପାଖରୁ ସିଧାସଳଖ ଟିକା କିଣିବା ସମ୍ଭବ ନୁହେଁ? ସବୁ ଜାଣିବି ଟେଣ୍ଡର ଆହ୍ୱାନ କରି ବାତ୍ୟା ଆଳରେ କାହିଁକି ସମୟ ଗଡ଼ାଇଲେ ରାଜ୍ୟ ସରକାର? ନିଜ ସମ୍ପାଦକୀୟରେ ବିଜେଡ଼ି ସାଂସଦ ଭର୍ତ୍ତୃହରି ମହତାବ କଡ଼ା ଭାଷାରେ ଏନେଇ ସରକାର ଚଳାଉଥିବା ପଣ୍ଡିତମାନଙ୍କୁ ସମାଲୋଚନା କରିବାର ଗୋଟିଏ ଦିନ ପରେ ସତ ମାନିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ, ଗ୍ଲୋବାଲ୍ ଟେଣ୍ଡର ନାଟକ ପଛର ଅସଲ ଉଦ୍ଦେଶ୍ୟ କ'ଣ? କେଉଁ ପଣ୍ଡିତମାନଙ୍କ କଥାରେ ଟିକା କିଣା ନାଟକ ରଚିଥିଲେ ରାଜ୍ୟ ସରକାର? ତେବେ ଏ ପ୍ରଶ୍ନର ଉତ୍ତର ତ ସରକାରଙ୍କ ପାଖରେ ନାହିଁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଶ୍ୱାସ, ଗ୍ଲୋବାଲ୍ ଟେଣ୍ଡର ମାଧ୍ୟମରେ ଟିକା ଆସିଲେ 4-6 ମାସ ମଧ୍ୟରେ 18-44 ବର୍ଷ ମଧ୍ୟରେ ସମସ୍ତଙ୍କୁ ଟିକା ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଟିକାକରଣ ମଧ୍ୟ ଆମର 18-44 ବର୍ଷ ମାଗଣା ଦିଆଯିବ, ଆମେ ଟିକାକରଣକୁ ଆମେ ଗ୍ଲୋବାଲ୍ ଟେଣ୍ଡର କରିଛୁ। ଏବଂ ଆପଣ ଜାଣିଛନ୍ତି, ଆସନ୍ତା 4-6 ମାସ ଭିତରେ ନିଶ୍ଚିତ ଭାବରେ ଟିକାକରଣକୁ କରାଯିବ, ତା ସହିତ ଟେଷ୍ଟିଂ କରାଯିବ। ଅନୁଗୁଳ ଛେଣ୍ଡିପଦାରେ ଗ୍ଲୋବାଲ୍ ଟେଣ୍ଡରକୁ ନେଇ ଏ ବୟାନ ଦେବାର ମାତ୍ର କେତେ ଘଣ୍ଟା ପରେ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠି ଗଣମାଧ୍ୟମକୁ ଆସିଲା। ଏଠି ପ୍ରଶ୍ନ, ମନ୍ତ୍ରୀ ଚିଠିରେ କ'ଣ ଲେଖା ଅଛି ନଜାଣି ଗ୍ଲୋବାଲ୍ ଟେଣ୍ଡର ଉପରେ ବୟାନ ଦେଲେ କି? ଯଦି ନିଜେ ଲେଖିଥିବା ଚିଠିର ପ୍ରସଙ୍ଗ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିନଥିଲେ, ତେବେ ତାଙ୍କ ପାଇଁ ଆଉ କିଏ ଏ ଚିଠି ଲେଖିଥିଲେ କି? ଆସନ୍ତୁ ଜାଣିବା କ'ଣ ରହିଛି ରାଜ୍ୟରେ ଟିକାଦାନର ସ୍ଥିତି। ଏବେ ସୁଦ୍ଧା 77,52,000 ଲୋକେ ଟିକା ନେଲେଣି। ରାଜ୍ୟରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 98.3% ଅର୍ଥାତ 3,29,343 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 2,78,117 ଜଣ। ଆଗଧାଡ଼ିର କୋଭିଡ୍ ଯୋଦ୍ଧାଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 2,87,000 ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,70,000 ଯୋଦ୍ଧା। 45 ବର୍ଷରୁ ଅଧିକ ବୟସର 42% ଲୋକେ ପ୍ରଥମ ଡୋଜ୍ ନେଇଛନ୍ତି, ଏମାନଙ୍କ ସଂଖ୍ୟା 48,84,000। ଏହି ବର୍ଗରେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,77,000 ଲୋକେ। ତେବେ 18-44 ବର୍ଗରେ ପ୍ରଥମ ଡୋଜ୍ 7,25,000 ଲୋକେ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ କେହି ନେଇନାହାନ୍ତି। 45+ ବର୍ଷର ଲୋକଙ୍କ ପାଇଁ କେନ୍ଦ୍ର ସରକାର ଟିକା ଯୋଗାଉଛନ୍ତି, 18-44 ବର୍ଷ ଲୋକଙ୍କୁ ରାଜ୍ୟ ଟିକା ଦେଉଛି। ଏହି ହିସାବକୁ ଦେଖିଲେ ପୁରା ଟିକାର 10%ରୁ କମ୍ ରାଜ୍ୟ ଦେଇଥିବା ବେଳେ 90%ରୁ ଅଧିକ ଟିକା କେନ୍ଦ୍ର ସରକାର ଦେଇଛନ୍ତି। ତେବେ ଗ୍ଲୋବାଲ୍ ଟେଣ୍ଡର କରି ବିଦେଶୀ କମ୍ପାନୀମାନଙ୍କ ପାଖରୁ ଟିକା କିଣିବା ସମ୍ଭବ ନୁହେଁ ଜାଣି ରାଜ୍ୟ ଟେଣ୍ଡର କରି ଟିକା ନାଟକ ରଚିଥିବା ଚର୍ଚ୍ଚା ହେଉଛି। ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।